ପ୍ରଥମ ହେଉଛି ମୋର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କ ମୂଲ୍ୟବାନ ସମୟ କାଢ଼ି ଆପଣମାନେ ଏଠି ଆସି ପହଞ୍ଚିଛନ୍ତି। ଆଉ ଆଜି ହେଉଛି ଆଖଡ଼ା ପୂଜା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ବହୁତ ଖୁସି ଲାଗୁଛି। ନୂଆ ମଞ୍ଚ, ନୂଆ ଅନୁଷ୍ଠାନ, ପ୍ରଯୋଜକ ନୂଆ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଏବଂ ମ୍ୟାନେଜର ପ୍ରତାପ ଭାଇ। ସେ ତ ବହୁତ ପୁରୁଣା ମ୍ୟାନେଜର, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ବର୍ଷ ଆମେ ପାର୍ବତୀରେ ପାଦ ଦେଇଥିଲୁ, ଆମକୁ ଯିଏ ପ୍ରଥମେ ଆଣିଥିଲେ ସେ ହେଉଛନ୍ତି ପ୍ରତାପ ଭାଇ, ଯିଏ ଏଠି ମ୍ୟାନେଜର ଅଛନ୍ତି, ବର୍ତ୍ତମାନ ମୁଖ୍ୟ ପରିଚାଳକ। ଆଉ ଦ୍ୱିତୀୟ ବର୍ଷ ରଙ୍ଗତରଙ୍ଗ ଥିଲୁ, ସେଠୁ ଅଧାରୁ ବନ୍ଦ ହେଇଗଲା। ତାପରେ ଏ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନୂଆ କରି ଗଢ଼ି ଉଠିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେବେ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ପ୍ରଫେସନ, ମାନେ ଟିଭି ମିଡ଼ିଆ। ଆଉ ଏବେ ଜି ସାର୍ଥକର ମୋର ଚାଲିଛି ତୁ ଖରା ମୁଁ ଛାଇ। ବହୁତ ଭଲ ପାଇବା 10-12 ବର୍ଷ ହେଲା ଲୋକଙ୍କଠୁ ପାଇଛି, ମାନେ ସିରିଏଲ ମାଧ୍ୟମରେ। ଆଶା କରୁଛି ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରି ତାଙ୍କର ବହୁତ ସାରା ଭଲ ପାଇବା ସାଉଁଟିବାକୁ। ସେଇ ଆଶା ନେଇ ମୁଁ ଯାତ୍ରାରେ ପାଦ ଦେଇଛି। ହଁ, ମୋନାଲିସା ମୁଁ, ଆପଣମାନେ ଜାଣିଥିବେ ମାର୍ଚ୍ଚ 12 ତାରିଖରେ ଆମର ବାହାଘର ହେଇଥିଲା। ଅଳ୍ପ ମିଡ଼ିଆ ଆସିଥିଲେ, ବହୁତ ଆସିନଥିଲେ, କାହିଁକିନା ମୋର ସେତେବେଳେ ସୁଟିଂ କଣ୍ଟିନ୍ୟୁ ଚାଲିଥିଲା, ମୁଁ ସମୟ ବାହାର କରିପାରିନଥିଲି। ଆଉ ମୋର 12 ତାରିଖ ବାହାଘର, ମୋତେ ସୁଟିଂରୁ 10 ତାରିଖ ଛୁଟି ମିଳିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ମେଗା ସିରିଏଲରେ କେତେ ମାନେ ଟାଇଟ୍ ସେଡ୍ୟୁଲ୍ ଭିତରେ ରହିବାକୁ ପଡ଼େ। ଆଉ ଅଳ୍ପ ଆସିଥିଲେ ମିଡ଼ିଆ, କିନ୍ତୁ ଯାହା ଯେମିତି ଥିଲା ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ କାମ ହେଲା। ବାହାର ବହୁତ ଭଲସେ, ବହୁତ ଲୋକ ଆସିଥିଲେ। ଆମର ସୁଟିଂ ଲାଇନ୍ର ସମସ୍ତେ ଆସିଥିଲେ, ସବୁ ସିରିଏଲରୁ ଆସିଥିଲେ। ଆଉ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଆଉ ଦୁଇଟା ଯୋଡ଼ି ଏତେ ଖୁସିରେ ରହିପାରିବେନି। ତେଣୁକରି ସିରିଏଲ ଜଗତରେ ଆମେ ଯେତିକି ବି ନାଁ କମାଉଛୁ, ସେ ତ 1% କହିଲେ ହେବ, କାହିଁକିନା ଗୋଟେ କଳା ହେଉଛି ଆପଣ ମଲା ପର୍ଯ୍ୟନ୍ତ ଅଭିନୟ ସରେନି ଆଉ ଶିଖିବା ବି ସରିବନି। ଯେବେ ଆମର ଅନ୍ତ ଘଟିବ, ତାପରେ ବି ଆଶା ଥିବ ଯେ ଆହୁରି କିଛି ଶିଖିବା ବାକି ଥିଲା। ଆଉ ତେଣୁକରି ସେ ଆଶା ନେଇ ସବୁବେଳେ ଆମ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଚେଷ୍ଟା କରିବୁ ଦର୍ଶକଙ୍କ ମନ କିଣିକି ତାଙ୍କ ହୃଦୟରେ ଜାଗାଟିଏ ସାଉଁଟିବାକୁ। ଯାତ୍ରାରେ ସୁପର ହିଟ୍ ଯୋଡ଼ି କହିଲେ ଅତ୍ୟୁକ୍ତି ହେବନି। ସେଇଟା ହଁ, ଏଇଟା ଆପଣ ସତ କଥା କହିଲେ। ଯାତ୍ରା ଯୋଉ ପାର୍ବତୀରେ ଥିଲାବେଳେ ଦି ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି, ମୋନାଲିସା ଆଉ ମୋ ଯୋଡ଼ିକୁ। ରଙ୍ଗତରଙ୍ଗ ଥିଲାବେଳେ ବି ବହୁତ ପସନ୍ଦ କରୁଛନ୍ତି। ଆଶା କରୁଛି ପୃଥ୍ୱୀରାଜରେ ସମସ୍ତେ ସେଭଳିଆ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ଦେଲେ, ଆପଣମାନଙ୍କ ଆଶୀର୍ବାଦ ବିନା କିଛି ହେବନି। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ପ୍ରାୟ ଆମେ ଦେଖୁଛୁ ଯାତ୍ରାରେ ଜୀବନ ସାଥୀ ଯୋଉ ବାଛନ୍ତି, ସେଇ ଯାତ୍ରା ପାର୍ଟିରୁ ହିଁ ଯେତେବେଳେ ଅଭିନେତ୍ରୀମାନଙ୍କୁ ବାଛାଯାଏ, କୁହାଯାଏ କି କୁଆଡ଼େ ଟାଇମ୍ ଦେଇ ହୁଏନି ବୋଲି ସେଥିପାଇଁ ଆମେ ଯାତ୍ରାରୁ ବାଛିଥାନ୍ତି କଳାକାର। ନା, ସେଥିପାଇଁ ନୁହଁ। ମେନ୍ ହେଉଛି ଦେଖନ୍ତୁ, କାହା ମନ କେତେବେଳେ କାହା ସହିତ ମିଶିବ କେହି ବି କହିପାରିବେନି। ଆଉ ମୋନାଲିସାଙ୍କର ମୋର ହେଉଛି, ମୁଁ ଆପଣଙ୍କୁ କହୁଛି, ଆମର ଗୋଟେ ସିରିଏଲ ଚାଲିଥିଲା ତରଙ୍ଗରେ ଏସିପି ନିକିତା, ସେଇଠୁ ଆମର ପ୍ରଥମ ଦେଖା ହେଇଥିଲା, ଫ୍ରେଣ୍ଡସିପ୍ ଆରମ୍ଭ ହେଇଥିଲା। ନା, ତା ପୂର୍ବରୁ ସେ ନୂଆ ବୋହୂରେ କରୁଥିଲେ, ଆମର ତରଙ୍ଗ ପରିବାର ମହାମୁକାବିଲା, ସେଠି ବି ଦେଖା ହେଇଥିଲୁ। ତାପରେ ଏସିପି ନିକିତାରେ ଆମେ ଯେତେବେଳେ ମିଶିଲୁ, ସେତେବେଳେ ଆମେ ସାଙ୍ଗ ହେଇଥିଲୁ, ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟର କରୁଥିଲୁ, କିନ୍ତୁ ଫ୍ରେଣ୍ଡସିପ୍ରେ ଥିଲା ଆମର। ତଥାପି ଆମର କମ୍ ସେ କମ୍ 8 ବର୍ଷ ପରେ, 8 ବର୍ଷ ପରେ ଏଇ ଯେଉଁ ଲକଡାଉନ୍ ହେଲା, ଦୁଇ ଜଣ ଭିତରେ ଟିକେ ସମ୍ପର୍କ ଅତି ଘନିଷ୍ଠ ହେଲା। ତାପରେ ଉଭୟ ପରିବାର ଯେତେବେଳେ ଖୁସି ହେଲେ, ତାପରେ ବାହାଘର ହେଲା। ରୁଦ୍ର ଆଉ ଶରଣିକା ବି ବିବାହ କରିଛନ୍ତି। ଆଜ୍ଞା, ଏତିକି କହିବି, ସେମାନେ ନିଜେ ପରସ୍ପର ମନ ମିଶିଛି ବୋଲି ସେମାନେ ଏକାଠି ହେଇଛନ୍ତି। ଆଉ ଏମିତି ଏକାଠି ହେଇକି ରୁହନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। କାହିଁକିନା ସେମାନେ ତ ନିଜ ଖୁସିରେ ଯେହେତୁ ବାହା ହେଇଛନ୍ତି, ଆଉ ସେମାନେ ଛୋଟ ପିଲା ହେଇନାହାନ୍ତି ନା ତାଙ୍କୁ କିଏ ଜବରଦସ୍ତି କରିଦେବ। ତେଣୁକରି ସେମାନେ ଯଦି ନିଜ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି, ମୁଁ ଆଶା କରିବି ସେମାନେ ଖୁସିରେ ରୁହନ୍ତୁ, ଆରାମସେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ। ନିଶ୍ଚୟ। ନା, ଜଣେନି, କାଲି ମୁଁ ଫୋନ୍ କରିଥିଲି, ସେ ଉଠେଇ ନଥିଲେ ସ୍ମରଣିକା। ଆଗରୁ ଯେତେବେଳେ ସ୍ମରଣିକା ତୋ ପାଇଁ ମୁଁ କରୁଥିଲେ, ସେତେବେଳେ ମୋର ଚାଲିଥିଲା ସେ ସାର୍ଥକର ଗୋଟେ ସିରିଏଲ୍, ଆମେ ସାଙ୍ଗ ହେଇକି ବହୁତ ଗୁଡ଼େ ପ୍ରୋଗ୍ରାମ୍ ଯାଇଛୁ। ଏବେ ରିସେଣ୍ଟ ବାହାଘରକୁ ମଧ୍ୟ କହିଥିଲେ ଆସିବ ବୋଲି, ଆସିପାରୁନଥିଲେ, ଯେଉଁ ଟିକେ ଡିଷ୍ଟାନ୍ସରେ ପାଟି ପଡ଼ୁଥିଲା ବୋଲି। ସିଡ଼ିଏରେ ଯେହେତୁ ସିଡ଼ିଏରେ ସାଙ୍ଗ ହେଇକି ରହୁଛୁ, ପାଖାପାଖି ଘର, 15-20ଟା ଘର ଛାଡ଼ିକି। ଆଉ ତେଣୁକରି ସେ ଦେଖା ହେଇଥିଲେ, କହୁଥିଲେ ହଁ ଏ ବର୍ଷ ଧଉଳିରେ ରହୁଛନ୍ତି। ଯାଉ, ସିଏ ବି ବହୁତ ନାଁ ଅର୍ଜନ କରିସାରିଲେଣି ଯାତ୍ରାରେ। ଆମେ ଅବଶ୍ୟ ଟିକେ ଲେଟ୍ରେ ଆସିଲୁ, 2023-24, ଏଇଟା 24-25 ଗଲା, ଏଇଟା 25-26। ଆଶା କରୁଛୁ ଏଇ ବର୍ଷଠୁ ମୁଁ ଟିକେ ଭାବିଛି ଟିକେ ନିଜେ ଭଲସେ ମନ ଦେଇକି ଟିକେ କାମ କରିବି, କାହିଁକିନା ପଇସା ପତ୍ର ଅସୁବିଧା ହଉ କି ଯାହା ହଉ, ସବୁବେଳେ ନିଜ ଭିତରେ ଚାପି ରଖି କେମିତି କର୍ମକ୍ଷେତ୍ରଟାକୁ ଏଥର ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବି। କାହିଁକିନା ଆମ ସିରିଏଲ୍ ଲାଇନ୍ରେ ଆପଣମାନେ ଦେଖିଥିବେ ଲେଟ୍ ହେଲେ ବି ଟିକେ ପେମେଣ୍ଟ ମିଳିଯାଏ, କିନ୍ତୁ ଯାତ୍ରାରେ ସବୁ ମାଲିକ ବହୁତ ଭଲ, କିନ୍ତୁ କିଛି ଜଣ ଅଛନ୍ତି ତାଙ୍କ ପାଇଁ ଏତେ ସବୁ କଣ୍ଟ୍ରୋଭର୍ସି ହେଉଛି। ମୁଁ ଆଶା କରୁଛି ଯେଉଁମାନେ ବି ରାତି ଅନିଦ୍ରା ହେଇ କାମ କରୁଛନ୍ତି, ସେ ଲେବରଠୁ ନେଇକି ଆରମ୍ଭ କରିକି ଆମର କଳାକାର ପର୍ଯ୍ୟନ୍ତ ସବୁ ସେକ୍ଟରର ଯେଉଁମାନେ କାମ କରୁଛନ୍ତି, ରାତି ଅନିଦ୍ରା ହେଇ କାମ କରୁଥିବେ, ଆପଣମାନେ ଜାଣିଥିବେ ରାତି ଅନିଦ୍ରା ବହୁତ କଷ୍ଟ। ଦିନ ଅଧେ ଆମେ ରାତି ଅନିଦ୍ରା ହେଲେ ଚଳିବ, ଆମ ସୁଟିଂରେ ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ହୁଏ ବହୁତ କଷ୍ଟ ହୁଏ, କିନ୍ତୁ ଏମାନେ ସବୁଦିନ ରାତି ଅନିଦ୍ରା ହେଇ କାମ କରୁଛନ୍ତି। ଯେହେତୁ କାହାର ପେଟ ପାଟଣା କଥା, ସମସ୍ତ ପରିବାର ନେଇକି ଚଳୁଛନ୍ତି, ସମସ୍ତ ପରିବାର ଛାଡ଼ିକି ଆସିଛନ୍ତି, ଆଉ ସମସ୍ତେ ଯେହେତୁ କାମ କରୁଛନ୍ତି ତାଙ୍କ ପଇସାଟା ଟାଇମ୍ରେ ଦେଇଦେଲେ ଭଲ। ଆଉ ମୁଁ ତ କହିବି ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ଆମର ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ବହୁତ ବଢ଼ିଆ। କାହିଁକିନା ମୁଁ ପ୍ରଥମେ ଯେତେବେଳେ ଆସିଲି ତାଙ୍କ ସହିତ ଦେଖା ହେଲି, ସେ ଗୋଟେ କଥା କହିଲେ, ଚିକୁ ଯାହା ଅସୁବିଧା ହେବ ତୁମେ ଡାଇରେକ୍ଟ ମୋତେ କହିବ। ସେଇ ଜିନିଷ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଜାଣିଛି ଅସୁବିଧା ହେବନି, କାରଣ ପ୍ରତାପ ଭାଇ ଅଛନ୍ତି ମ୍ୟାନେଜର, ସେ ବହୁତ ଭଲ, ମୁଁ ତ ଏ ଲାଇନ୍କୁ ଆଣିଥିଲେ ଆଉ ସେ ନିଜ ଭାଇ ଭଳିଆ ଦେଖନ୍ତି। ଅନୁଷ୍ଠାନ ବି ବହୁତ ଭଲ। ସତ୍ୟ ଭାଇ ଅଛନ୍ତି ଆମର ସିରିଏଲରେ କରୁଥିଲେ ଆଗରୁ, ଆଉ ମଣ୍ଟୁ ଭାଇ ବି ଅଛନ୍ତି, ଆପଣମାନେ ଜାଣିଥିବେ ରାଜଧାନୀରେ ଥିଲେ। ଆଉ ପାର୍ବତୀରେ ଥିଲାବେଳେ ରାମ ଭାଇ ଆମର ଯିଏ କମେଡ଼ି ଅଛନ୍ତି, ସିଏ ବି ରାମ ଭାଇ ଏଠି ଅଛନ୍ତି, ଭଲ ଲାଗିବ। ଆମର ଅମନ ଆଉ ସଞ୍ଜୁ ବି ଅଛନ୍ତି। ଭଲ ଅନୁଷ୍ଠାନଟି, ବହୁତ ସୁନ୍ଦର ଅନୁଷ୍ଠାନ। ଆଉ ମୁଁ ତ ଯାତ୍ରା ଯେହେତୁ ସମସ୍ତଙ୍କୁ ଚିହ୍ନିନି, ଆଉ ମୋତେ ଆଜି କେତେ ଜଣ ଫୋନ୍ କରି କହୁଥିଲେ ଯେ ଆପଣ ଯେ ମଦର କ୍ୟାରେକ୍ଟର ଯେଉଁ କରିବେ ସେ ବି ବହୁତ ଭଲ, ଆଉ ଭଲ ଟିମ୍ଟା ହେଇଛି, ସମସ୍ତେ ଖୁସି ହେଉଛନ୍ତି। ଆଶା କରିବି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ରହୁ, ଆଉ ଅନୁଷ୍ଠାନଟା କେମିତି ଆଗକୁ ଯାଉ, ପୃଥ୍ୱୀରାଜ ବହୁତ ଆଗକୁ ଯାଉ। ଆପଣମାନଙ୍କ ବ୍ଲେସିଂ ନିହାତି ଦରକାର। ସାର୍, ଆପଣ ରଙ୍ଗତରଙ୍ଗ କାହିଁକି କରିବେ? ଏ ଟିକେ ପେମେଣ୍ଟ ଇସ୍ୟୁ ଥିଲା, ଆଉ ଯେହେତୁ ପେମେଣ୍ଟ ଇସ୍ୟୁ ଥିଲା ମୁଁ ଟିକେ କ'ଣ ନା, ଯେହେତୁ ଆପଣମାନେ ଜାଣିଥିବେ ଆମ ମିଡ଼ିଆର ବହୁତ ମାନେ ଆକ୍ଟର ଅଛନ୍ତି କି ବହୁତ ଲୋକମାନେ, ଯେତେବେଳେ ନିଜ ଭିତରେ ବହୁତ କିଛି କଷ୍ଟ ଘଟେ ସେମାନେ ସବୁବେଳେ ଚାପିକି ରଖନ୍ତି, କେବେ ପ୍ରକାଶ କରନ୍ତିନି, କାହିଁକି ସାମ୍ନାକୁ ଆସନ୍ତିନି। କାହିଁକିନା ଆପଣ ପଦେ କଥା କହିଲେ 100ଟା କଥା ଜବାବ ଦେବାକୁ ପଡ଼ିବ, ତେଣୁକରି ସାଇଲେଣ୍ଟ ରହିବାଟା ଭଲ। ମୁଁ ଯଦି ଆପଣଙ୍କୁ ଠକିଥିବି ତାହେଲେ ଭଗବାନ ଦିନେ ନା ଦିନେ ମୋତେ ଠକିବେ, ତେଣୁକରି ଆମେ ନ ଠକିକି ଆମେ ଚୁପଚାପ ରହିବାଟା ଭଲ। ମୁଁ ଗୋଟେ ଜିନିଷ ଜାଣିଛି ଜୀବନରେ, ସାଇଲେଣ୍ଟ ରହିଲେ ସକ୍ସେସ୍ ହେବି। ଆଉ ମୁଁ ଆମେ ଯେତେବେଳେ ସିରିଏଲ୍ ଲାଇନ୍କି ପ୍ରଥମେ ଆସିଥିଲି, ମୁଁ ନିଜେ କହୁଛି ମୁଁ ତ କାମ କରିଥିଲି ଯେତେବେଳେ, ସେତେବେଳେ ବହୁତ କଷ୍ଟ କରିଥିଲି, ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି, କିନ୍ତୁ କେବେ କେବେ ପ୍ରକାଶ କରିନଥିଲି। କିନ୍ତୁ ଆଜିକା ଡେଟ୍ରେ ତରନ୍ତ ଯେତେବେଳେ ମୁଁ ଏଇ ଯେଉଁ ଯାତ୍ରା ଯେତେବେଳେ ମୁଁ ସରିଯାଏ, ସାଙ୍ଗେ ସାଙ୍ଗେ ଜି ସାର୍ଥକରୁ ଫୋନ୍ ଆସିବ, ଚିକୁ ଫ୍ରି ଅଛୁ କି? ତରଙ୍ଗରୁ ଫୋନ୍ ଆସିବ, ଚିକୁ ଫ୍ରି ଅଛୁ? ଏଇଥିପାଇଁ ଆସେ, କାହିଁକିନା ଆପଣ ଯଦି ନିଜକୁ ସେତେ ମେଣ୍ଟେନ୍ କରି ରଖିଥିବେ, ନିଜ ଭିତରେ ଗର୍ବ ଅହଙ୍କାର ନଥିବ, ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ, ତାହେଲେ ଯେକୌଣସି ଆପଣ ଗୋଟେ ଛାଡ଼ିଲେ ଆପଣ ବ୍ୟାକ୍ରେ ଆଉ ଗୋଟେ କାମ କ'ଣ ଗୋଟେ ଥିବ। ଆମେ ଯଦି ଟିକେ ଇଗୋ ଦେଖିବା, ଖାତିର ଦେଖିବା, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର ନ ଦେଖିବା, ତାହେଲେ ଅନ୍ୟମାନେ ଆମକୁ କାହିଁ ଭଲ ପାଇବେ? ତେଣୁକରି ଭଲ ପାଇବା ପାଇବାକୁ ହେଲେ ଭଲ ପାଇବା ଦେବାକୁ ପଡ଼ିବ। ଆପଣମାନେ ଆସିଛନ୍ତି, ମୁଁ ଯଦି ଆପଣମାନଙ୍କୁ ଭଲ ସମ୍ମାନ ନ ଦେବି, ଆପଣମାନେ ମୋତେ କାହିଁକି ଭଲ ଭାବିବେ? ତେଣୁକରି ଦୁନିଆରେ ବଞ୍ଚିବାକୁ ହେଲେ ପରସ୍ପରକୁ ଭଲ ପାଇବା ନିହାତି ଦରକାର। ଆମେ ଅନ୍ୟ ଜଣଙ୍କୁ ରେସପେକ୍ଟ ଦେଲେ ସାମ୍ନାବାଲା ଆମକୁ ଦେବ। ଆମେ ଯଦି ସାମ୍ନାବାଲାକୁ ନ ଦେଇକି ଆମେ କହିବା ଆମକୁ ରେସପେକ୍ଟ ଦିଅ, ଗୋଟେ ମାଲିକ ହଉ କି କଳାକାର ହଉ, ସମସ୍ତଙ୍କର ଗୋଟେ ସେଲ୍ଫ ରେସପେକ୍ଟ ଅଛି, ତାଙ୍କୁ ବି ଆମେ ସମ୍ମାନ ଦେବା, ସେମାନେ ବି ଆମକୁ ସମ୍ମାନ ଦେବେ। ଆମେ ନ ଖଟିଲେ ସେମାନେ ପଇସା ଦେବେନି, କି ଆମେ ଯେଉଁ ସେମାନେ ଆମ ଯେଉଁ ଆମେ ନ ଖଟିଲେ ସେମାନେ ବି ଆମକୁ କାମ ଦେବେନି। ତେଣୁକରି ଉଭୟ ହେଉଛନ୍ତି ସମାନ। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ଦେବା ଦରକାର, ତାହେଲେ ଦୁନିଆଟା ଭଲରେ ଚାଲିବ। ଗର୍ବ ଅହଙ୍କାର ରଖି ଏସବୁ କିଛି ଲାଭ ନାହିଁ। ଆଜି ଜୀବନ କାଲି ନାହିଁ। ଆପଣମାନେ ଦେଖିଥିବେ ଯେଉଁ ଫ୍ଲାଇଟ୍ କ୍ରାସ୍ ହେଲା, କେତେ ଜୀବନ ମାନେ ଚାଲିଗଲା, ତା ଭିତରୁ ଜଣେ ବଞ୍ଚିଗଲେ, କ'ଣ ସେ ଭଗବାନଙ୍କର ଆଶୀର୍ବାଦ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଅନ୍ୟମାନଙ୍କୁ ଭଲ ପାଇବାକୁ। ସୋନାଲିସା ଆପଣଙ୍କ ପାଇଁ କେତେ ଲକ୍ଷ୍ୟ, ସିଏ ଆସିଲା ପରେ କେତେ ଡେଭଲପମେଣ୍ଟ ହେଇପାରିଛି? ମୁଁ ତ କହିବି ମୁଁ ଯେତେବେଳେ ଜିରୋ ଥିଲି ସେତେବେଳେ ମୋନାଲିସା ମୋ ସହିତ ଥିଲେ, ଆଉ ମୁଁ ମୋ ପାଖରେ କିଛି ନଥିଲା। ଲକଡାଉନ୍ ଭଳିଆ ଟାଇମ୍ରେ ଆପଣମାନେ ଚିନ୍ତା କରନ୍ତୁ, ପାଖରେ କାହାର ଟଙ୍କାଟା ନଥାଏ, ଆଉ ସେତେବେଳେ କାମ ଫାମ ସବୁ ବନ୍ଦ। ଅବଶ୍ୟ ଆମ ସିରିଏଲ୍ ଚାଲିଥିଲା, କିନ୍ତୁ ସିଏ ଆସିଲା ପରେ ବହୁତ ଲୋକେ ମୋତେ ନିଜକୁ ବହୁତ ସଜାଡ଼ିଛନ୍ତି। ମୁଁ ବହୁତ ଖର୍ଚ୍ଚି, ମୁଁ ବୁଲିବି, ଖାଇ ପିଇ ବୁଲିବି, ମସ୍ତି, ନିଜ ପାଇଁ କିଛି ଗୋଟେ ଚିନ୍ତା କରେନି କେବେ, ଆଉ ସବୁବେଳେ ଖର୍ଚ୍ଚ କରେ। ସିଏ ଆସିଲା ପରେ ନିଜକୁ ନିଜେ ସାଇଜ୍ କରିକି ଏବେ ଯାହା ବି ଟିକେ କିଛିଟା ରହିଛି କି କିଛି ଆମେ ଗୋଟେ କରିବାକୁ ପାଇଛୁ, ଆଗକୁ ଡେଭଲପ୍ କରୁଛୁ, ସେ ସବୁ ତାଙ୍କରି ଯୋଗୁଁ। ଆଉ ସିଏ 2 ବର୍ଷ ହେଲା ମୋତେ ବହୁତ ସଜାଡ଼ିଛନ୍ତି। ଯାହା ମୁଁ କରିଛି ଏଇ 2-3 ବର୍ଷ ଭିତରେ, ଆଗରୁ କିଛି କରିନଥିଲି, ନା ଟଙ୍କାଟା ସେଭିଂ ଥିଲା, ନା କେଉଁଠି ଗୋଟେ ଜାଗା ପକେଇବା କ'ଣ କିଛି ନଥିଲା। ଯାହା ସେ ଆସିଲା ପରେ ଯେଉଁ କୁହନ୍ତି ନା, ଗୋଟେ ନାରୀଟିଏ ଚାହିଁଲେ ଘରଟାକୁ ସଜାଡ଼ି ପାରିବ, ଗୋଟେ ନାରୀ ଚାହିଁଲେ ଘରଟାକୁ ଭାଙ୍ଗି ପାରିବ। ତେଣୁକରି ତାଙ୍କ ଭିତରେ ସେ ସଜାଡ଼ିବା ଗୁଣଟା ଅଛି, ଆଉ ସେ ସବୁବେଳେ ଚେଷ୍ଟା କରନ୍ତି। ଆଉ ମୋତେ ବି ସେ ବହୁତ ସମ୍ମାନ ଦିଅନ୍ତି, ବହୁତ ମାନେ କେୟାରରେ ରଖନ୍ତି। ମୁଁ ଟିକେ ସୁଟିଂରେ ଯେତେବେଳେ ଅତିରିକ୍ତ ବ୍ୟସ୍ତ ହେଇଯାଏ, ସେ ମଝିରେ ସେ ନିଜେ କହିଲେ ଯେ ନା, ମୁଁ ଯେହେତୁ ମ୍ୟାରେଜ୍ ଟାଇମ୍ ମୁଁ ସିରିଏଲ୍ କରିବିନି, ତମେ ତମ କଣ୍ଟିନ୍ୟୁ କର। ମୁଁ ଯେତେବେଳେ ସୁଟିଂ ରହୁଥାଏ ଆଉଟସାଇଡ଼୍ କାମ ଗୁଡ଼ା ସେ ହ୍ୟାଣ୍ଡେଲ୍ କରନ୍ତି। ଆଉ ସିଏ ଏମିତି ପିଲା ମୁଁ ଜୀବନରେ ତ ମୁଁ ଦେଖିନି, ସେ ଗୋଟେ ଆର୍ଟିଷ୍ଟ ହେଇକି ସେ କିଛି ନଥିବ, ହଠାତ୍ ଭୁବନେଶ୍ୱର ଥିବ, ସୁଟିଂ ଯଦି ଅଫ୍ ଥିବ, ସ୍କୁଟି ଧରିକି କେନ୍ଦ୍ରାପଡ଼ା ତାଙ୍କ ଘରକୁ। ଆଉ ସେ ନିଜେ, ମୁଁ ବହୁତ ଡରେ, ମାନେ କାହିଁ ଏତେ ବାଟ କାହିଁକି ରିକ୍ସରେ ସ୍କୁଟି ନେଇଯିବୁ। ମୁଁ ସବୁବେଳେ ତାଙ୍କୁ ବୁଝାଏ, ଯେବେଠୁ ମୁଁ ଆସିଲିନି ତମେ ଆଉ କିଛି ଗାଡ଼ି ଫାଡ଼ି ସ୍କୁଟି ଚଲେଇବା ଦରକାର ନାହିଁ, ଆମେ ଯୁଆଡ଼େ ଯିବା କାରରେ ଯିବା। ନିଜର କାର୍ ଅଛି, ଘରେ ଅଛି, କିନ୍ତୁ ଏଠି ଯେତେବେଳେ ଭୁବନେଶ୍ୱର ଥିବ କ'ଣ ଛୁଟି ହେଲା ସାଙ୍ଗେ ସାଙ୍ଗେ ଘରକୁ ପଳେଇବା। ତାଙ୍କ ବୋଉ ବି ବହୁତ ଭଲ, ତାଙ୍କ ବୋଉ ବହୁତ ତାଙ୍କୁ ଭଲ ପାଆନ୍ତି, ମୋତେ ବି ବହୁତ ଭଲ ପାଆନ୍ତି। ପ୍ରେମର 5 ବର୍ଷ ପରେ ଆପଣ ବିବାହ କଲେ? 5 ବର୍ଷ ନୁହଁ, ପ୍ରେମ ତ ଆମର, ହଁ ସରି, ପ୍ରେମ ହେଲା 5 ବର୍ଷ, ତା ପୂର୍ବରୁ 6-7 ବର୍ଷ ଆମେ ସାଙ୍ଗ ଥିଲୁ। ଆପଣମାନେ ଜାଣିଥିବେ ଏସିପି ନିକିତା ଯେଉଁ ତରଙ୍ଗରେ ଚାଲିଥିଲା, ସେବେଠୁ ଆମର ଫ୍ରେଣ୍ଡସିପ୍ ହେଲାଣି। ଆମ ଭିତରେ କିଛି ନଥିଲା। ହଠାତ୍ କ'ଣ ଗୋଟେ ଦିନ କଥା ପଡୁ ପଡୁ, ନା ମୁଁ କେବେ ତାଙ୍କୁ କ'ଣ କହିଛି ଭଲ ପାଉଛି ନା ସିଏ କହିଛି, କେମିତି କ'ଣ ଗୋଟେ ମନ ମିଶିଲା, ସେ ଭଗବାନଙ୍କର ଆଶୀର୍ବାଦ।